ବାହାର ଦେଶର ଡକ୍ଟର ଆଣି ଦେଖେଇବାର ମାନେ କିଛି ନାହିଁ। ଆଉ ପଇସା ଦେଲେ ଏମିତି ଡକ୍ଟରେଟ ଅନେକ ମିଳେ। ଅନୁଭବ ଇଜ୍ ଏ ଫର୍ଜରୀ ପର୍ସନ, ସେ ଫର୍ଜରୀ ମ୍ୟାନ। ଏମ୍ପି କି ଆମେ ଦିଶୁନାହାନ୍ତି କି ତାଙ୍କ ବୋର୍ଡରେ ଆମେ ଦେଖିପାରୁନୁ ତାଙ୍କ ହୁଡ଼ିରେ କେଉଁଠି ଏମ୍ପିଙ୍କ ଫଟୋ। ସୋସିଆଲ ମିଡିଆରେ ଆକ୍ସନ, କେନ୍ଦ୍ରାପଡ଼ାରେ ଜୋରଦାର ରିଆକ୍ସନ। ଟଙ୍କା ଦେଇ ଡକ୍ଟରେଟ ଡିଗ୍ରୀ କିଣିଲେ କି ବିଜେଡି ସାଂସଦ? କେନ୍ଦ୍ରାପଡ଼ାବାସୀଙ୍କ ପ୍ରଶ୍ନ, କେଉଁଠି ଅଛନ୍ତି ଷ୍ଟାର ଏମ୍ପି? ଚାଷୀଙ୍କ ଦୁର୍ଦ୍ଦଶା ବେଳେ କୁଆଡ଼େ ଗଲେ ବିଜେଡି ସାଂସଦ ଅନୁଭବ? କେନ୍ଦ୍ରାପଡ଼ା ବିଜେଡି ସାଂସଦଙ୍କ ଡକ୍ଟରେଟ ଉପାଧି ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଛି ଫଟୋ। ଆମେରିକାର ଏକ ବିଶ୍ୱବିଦ୍ୟାଳୟରୁ ସାଂସଦ ଅନୁଭବ ଡକ୍ଟରେଟ ଉପାଧି ପାଇଥିବା ପ୍ରଚାର ହେଉଛି। ଶିକ୍ଷାଗତ ଯୋଗ୍ୟତା ନେଇ ବିବାଦରେ ଥିବା ଅନୁଭବ ପୁଣି ଥରେ ଏହି ଡକ୍ଟରେଟକୁ ନେଇ ଅଡ଼ୁଆରେ ପଡ଼ିଛନ୍ତି। ସାଂସଦକୁ ପ୍ରଶ୍ନ ବାଣରେ ଘେରିଛନ୍ତି କେନ୍ଦ୍ରାପଡ଼ାବାସୀ, କହିଛନ୍ତି ଏଭଳି ଡକ୍ଟରେଟର କି ମୂଲ୍ୟ? ପ୍ରଶ୍ନ ହେଉଛି ଯେ ସିଏ କେନ୍ଦ୍ରାପଡ଼ାକୁ ଆସିବା, କେନ୍ଦ୍ରାପଡ଼ା ଲୋକଙ୍କ କଥା ଚିନ୍ତା କରିବା, ଏବଂ କେନ୍ଦ୍ରାପଡ଼ା ଲୋକେ ଯେଉଁ ଉଦ୍ଦେଶ୍ୟରେ ଗୋଟେ ଯୁବ ଉନ୍ମାଦନ ରହିଛି କେନ୍ଦ୍ରାପଡ଼ାର ବିକାଶ ପାଇଁ, କେନ୍ଦ୍ରାପଡ଼ା ଲୋକଙ୍କ କଥା ପାଇଁ, ସେଇଟା ତାଙ୍କର ନାହିଁ। ଏମ୍ପି କି ଆମେ ଦିଶୁନାହାନ୍ତି କି ତାଙ୍କ ବୋର୍ଡରେ ଆମେ ଦେଖିପାରୁନୁ ତାଙ୍କ ହୁଡ଼ିରେ କେଉଁଠି ଏମ୍ପିଙ୍କ ଫଟୋ। ଆରେ ଡକ୍ଟରୀ କେମିତି ପାଇଲେ? ମୁଁ ବି ସେଇଟା ଆଶ୍ଚର୍ଯ୍ୟଜନକ, ମୁଁ ରାଜ୍ୟ ସରକାରଙ୍କୁ ପଚାରୁଛି। ଆଜି ଚାଷୀ ସମାଜ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ଆସିକିରି ବୁଲିକିରି ଦେଖୁଛନ୍ତି ନା ତାଙ୍କର ଲୁହ ପୋଷୁଛନ୍ତି ନା କ'ଣ ମିଳିବ ସରକାରୀ ଅନୁଦାନ, ସେ କଥା ଦାବି କରୁଛନ୍ତି। ଏଗୁଡ଼ାର ଆବଶ୍ୟକତା ଅଛି? ଆଉ ଡକ୍ଟରେଟରେ ମୂଲ୍ୟ କ'ଣ ଅଛି? ସାର୍ଟିଫିକେଟର ମାନେ କ'ଣ ଅଛି? ପୂର୍ବରୁ ସାଂସଦ ଅନୁଭବ ମହାନ୍ତିଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅନୁଭବ ମହାନ୍ତି ଯୁକ୍ତ ଦୁଇ ପାସ୍ କରିନଥିବା ପୂର୍ବରୁ ଅଭିଯୋଗ ହୋଇଛି। ଯୁକ୍ତ ଦୁଇର ବିନା ମାଇଗ୍ରେସନ ସାର୍ଟିଫିକେଟରେ ଅନୁଭବ ଅନ୍ୟ ବିଶ୍ୱବିଦ୍ୟାଳୟରେ କେମିତି ପଢ଼ିଲେ? 2010ରେ ଯେଉଁ ୟୁନିଭର୍ସିଟିର ସ୍ୱୀକୃତି ପ୍ରତ୍ୟାହାର କରି ନିଆଯାଇଥିଲା, ସେହି ବିଶ୍ୱବିଦ୍ୟାଳୟରେ ଅନୁଭବ କେମିତି ପାଠ ପଢ଼ୁଥିଲେ ବୋଲି କଂଗ୍ରେସ ପ୍ରଶ୍ନ କରିଥିଲା। ଏବେ ପୁଣି ଡକ୍ଟରେଟ୍ ଡିଗ୍ରୀକୁ ନେଇ ସାଂସଦ ସ୍ପଷ୍ଟୀକରଣ ରଖନ୍ତୁ ବୋଲି କହିଛନ୍ତି ବିରୋଧୀ। ଗତ ବର୍ଷ ଆମେ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ଯେଉଁ ପ୍ରଶ୍ନ କରିଥିଲୁ ଯେ ଯୁକ୍ତ ଦୁଇ ପାସ୍ କରିନାହାନ୍ତି, ଗ୍ରାଜୁଏଟ୍ ହେଲେ କିପରି ନା, ସିଏ ତାର ଉତ୍ତର ରଖିଛନ୍ତି ନା ଦଳ ତାଙ୍କର ଉତ୍ତର ସେ ସମ୍ପର୍କରେ ରଖିଛି। ଯେହେତୁ ସିଏ ବିଧି ବ୍ୟବସ୍ଥା ଭିତରେ ନିର୍ବାଚିତ ହୋଇ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ଏହି ଘଟଣାରେ ସେ ସିଧାସଳଖ ଭାବରେ ସାମ୍ନାକୁ ଆସନ୍ତୁ। ସେ ଯେଉଁ ଉପାଧିଟି ଘୁରି ବୁଲୁଛି ସାମାଜିକ ଗଣମାଧ୍ୟମରେ, ତା ଠିକ୍ କି ଭୁଲ ସେ କୁହନ୍ତୁ। କେନ୍ଦ୍ରାପଡ଼ା ବିଜେଡି ସାଂସଦଙ୍କ ପିଛା ଛାଡ଼ୁନି ବିବାଦ। ଘରୋଇ ହିଂସା ନିର୍ଯାତନା ନେଇ ପତ୍ନୀ ବର୍ଷାଙ୍କ ଅଭିଯୋଗ ଓ ତାଙ୍କର ବିବାହ ବିଚ୍ଛେଦ ଅଭିଯୋଗ ମାମଲା ଏବେ କୋର୍ଟରେ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଓ କଟକରୁ ଇମ୍ରାନ ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।